ଆଜ୍ଞା କି ଦେଖିଲା ଏଇ ନେତ୍ରରେ କଣ ଦେଖିଲା ଆଜ୍ଞା? ଆଜ ଦେଖିଲି ରେ ଭଟନେ ଅଣ୍ଡା ଦିଆ କୁକୁଡ଼ା ଗଞ୍ଜ। ସାଲା ତ 14 ପୁରୁଷରେ କୋଉ ଗଞ୍ଜା ଭଟାରେ ଯାଇ ଅଣ୍ଡା ଦଉଛି। ଆପଣ ଅଣ୍ଡା ଖାଇନାହାନ୍ତି? ଆରେ ଅଣ୍ଡାକୁ ନକରହୀନ ମାନେ ଅଣ୍ଡାରେ ଅଛି ସି ଭିଟାମିନ୍। ସାଲା ଗଞ୍ଜା ଅଣ୍ଡା ଖାଉଛୁ ସେଥିପାଇଁ ଏତେ ଦୁର୍ବଳିଆ ହେଇଯାଉଛୁ। ଓ ଟିକେ ପିଇ ଆଜ ଦେଖିଲି ରେ ନବୀନା ଜଟ ମାରା ପାଇଅଛି ଆଜି ଚନ୍ଦ୍ରବଦନୀକୁ ପାଇଅଛି ଆଜି ଚନ୍ଦ୍ରବଦନ କରିବି ମୋ ଗଳା ମାଳା। ଆଜ ଦିନ ଠାରୁ ହେବ ମୋର ଦେଢ଼ ସଲା। ସେନାପତି ଦିଗ୍ବିଜୟ ତୁ ପୁଣି ଏଠି ଆରେ କଣ ପାଇଁ ତୁ ଏଟା କରୁଛୁ? ମୋ ପୁଣି ଏଠି କଣ ପାଇଁ ଆସିଛି କାହିଁକି ଆସିଛି ଯେଉଁ ପ୍ରଶ୍ନଟା ପଚାରୁଛ ତୁମେ ସେଇ ପ୍ରଶ୍ନର ଉତ୍ତର ତୁମରି ପାଖରେ। ଆରେ ପ୍ରଶ୍ନଟା ତୁମର ଉତ୍ତରଟା ବି ତୁମ। ଆରେ କଣ କହିବାକୁ ଚାହୁଁଛୁ ତୁ? ଆଉ ତୁ ନିଜେ ମୋ ଖୁସିର ପୂର୍ଣ୍ଣ ମୋ ଜୀବନରେ ବଦଳ ତୁ ସେଇ ଦୁଃଖର ନାଇଲୋ ତୋର ସେଇ ଦୁଃଖର ଶ୍ରାବଣରେ ଖୁସିର ଫଗୁଣ ଖେଳେଇ ଦେବା ପାଇଁ ଆସିଛି ମହାରାଜ। ଏବେ ବି ମୁଁ ତୋତେ ଭଲ ପାଉଛି। ତୁ ଯେତେ ଚାହା କହିଲେ ମଧ୍ୟ ମୁଁ ତୋ କଥାରେ ଜମାରୁ ରାଜି। ସତ କହୁଛି ସାବୁକା ଏବେ ବି ମୁଁ ତୋତେ ଭଲ ପାଉଛି। ଆରେ ତୁ କଣ ପାଗଳ ହେଇଛ? ତୋରି ପାଇଁ ମୁଁ ପାଗଳ ହେଇଛି ପାଗଳ। ତୁ କଣ ଜାଣିନୁ ମୁଁ ଯେ ଅନ୍ୟ କାହାର ରକ୍ତକୁ ମୁଁ ଗର୍ଭରେ ଧରି ସାରିଛି। ଏତେ ସବୁ ଜାଣିଲା ପରେ କେମିତି କହିପାରିଛୁ ତୁ ପୁଣି ମତେ ଭଲ ପାଉନି? ଜାଣିଛି ସବୁ ଜାଣିଛି ତୁ ଗର୍ଭବତୀ ଅଛୁ କାହାର ରକ୍ତକୁ ପେଟରେ ଧରିଛୁ ସବୁ ଜାଣି ସାରିଲା ପରେ ମଧ୍ୟ ମୁଁ ତୋତେ ଭଲ ପାଉ। ସତ କହୁଛି ସାମୁକା ଆରେ ତୋ ପେଟରେ ଯୋଉ ପିଲାଟା ବଢୁଛି ସେଇ ପିଲାର ବାପ ମୁଁ ହେବି। ମୁଁ କଣ ହେଲା? ନାଇଁ ନାଇଁ କଣ ହେଲା? ଏ ସାମୁକା ପେଟରେ ଯୋଉ ପିଲାଟା ବଢୁଛି ହଁ ତା ପେଟରେ ପିଲା ବଢୁଛି ସେଇ ପିଲାର ବାପ ମୁଁ ହେବି। ବିନା ପରିଶ୍ରମରେ। ନାଇଁ ନାଇଁ ବିନା ପରିଶ୍ରମରେ ବୋପା ହେବେ। ଭଲ ଗୋଟେ ଯୋଜନା ଚାଲିଛି ଆଉ। ଦେଖ ହେ ସଜନ୍ୟ ମଣ୍ଡଳୀ ଆମ ସେନାପତିର କରାମତି। ଯେମିତି ସିଙ୍ଗଡ଼ା କିଣିଲେ ତରକାରୀ ଫ୍ରି, ସାବୁନ କିଣିଲେ ସେମ୍ପୁ ଫ୍ରି, ସ୍ତ୍ରୀଟା ନ ପାଉଣୁ ଏପଟେ ପିଲାଟା ଫ୍ରି ହେଇଯାଏ। ଏ ସାମୁକାକୁ ଭଲ ପାଏ କିନ୍ତୁ ତା ପେଟର ସେଇ ପେଟର ପିଲାକୁ ବି ଭଲ ପାଏ। ସେମିତି ଲୋକକୁ କଣ କହନ୍ତି ଜାଣିଛନ୍ତି? ମାଇଚିଆ, କାପୁରୁଷ, ନପୁଂସକ। ଆଉ ପଦେ କହିବି କାନ ଫାଟିଯିବ। ସେମିତି ଲୋକକୁ କହନ୍ତି ରଙ୍ଗ। ଏ ସାମୁକା ପେଟର ଯୋଉ ପିଲାଟା ଅଛି ଏ ଦୁନିଆକୁ ଆସିବ ଏ ଦୁନିଆର ଆଳୁକୁ ଦେଖିବ। ବଡ ହେଲା ପରେ କାହାକୁ ବାପ ଡାକିବ? ତାମାକୁ ବାପା ଡାକିବ। ହେଲା ତୁ ତୋ ମାର ଛୁଆ କିଛି ଅସୁବିଧା ନାହିଁ। ଏବେ ସତ କହ ତୁ ତୋ ବାପର ନା ତୋ ମାର? ଉଭୟ ପକ୍ଷ। ମାକୁ ବାପା ଡାକିଦେଲେ କି ବାପାକୁ ମା ଡାକିଦେଲେ ଆକାଶଟା ଖସି ପଡିବନି ଏ କି ପୃଥିବୀଟା ଦୋହଲି ଯିବ ନାହିଁ। ତେଣୁକରି ମାକୁ ବାପା ଡାକିଲେ କିଛି ଅସୁବିଧା ନାହିଁ। ଆଉ ତୁମେ ଯୋଉ ଉନ୍ମତ୍ତ କାଣ୍ଡ କରିବାକୁ ଯାଉଛ ଆସନ୍ତାକାଲି କାଶୀ ରାଜ୍ୟର ଜନପ୍ରଜା ସମସ୍ତେ କହିବେ ଆରେ ଦେଖ କାଶୀ ରାଜ୍ୟର ସେନାପତିଟାକୁ ଦେଖ କାହାରି ରକ୍ତ ନାହିଁ କାହାରି ରକ୍ତକୁ ମୁଣ୍ଡରେ ମୁଣ୍ଡେଇଛନ୍ତି ବୋଲି। ଆଉ ଶେଷରେ କହିବେ ଏଇ ସେନାପତିକୁଟା ପରା ପୁରୁଷତ୍ୱ ନାହିଁ। ଯେ ଯା କହିବାର ସେ କୁହନ୍ତୁ ସାମୁକାକୁ ଭଲ ପାଏ ଭଲ ପାଇବି ଭଲ ପାଉଥିବି। ଏ ସାମୁକା ସତ କହୁଥିଲୁ ସେ ପିଲାଟାକୁ ବଞ୍ଚାଇ ରଖିବା ପାଇଁ ଯଦି ଚାହୁଁଛୁ ତାହେଲେ ଏ ଦୁନିଆର ଆଲୋକ ଦେଖାଇବୁ। ଏ ପିଲାଟା ଛୋଟରୁ ବଡ ହବ ନିଶ୍ଚୟ। ଏ ବଡ ହେଲା ପରେ ତୋତେ ପଚାରିବ ଏ ମା ମୋ ବାପ କିଏ କହ। ସେତିକି ବେଳେ କିଏ ଉତ୍ତର ଦେବ ସେ ପିଲାଟା ତୋତେ ପଚାରିବ ଏ ମା ମୋ ବାପ କିଏ। ସେଇ ଗୋଟାଏ ଉତ୍ତର ପାଇବ ଯେ ତା ପ୍ରକୃତ ବାପା ହେଉଛି ସେଇ ସାଗର ଚରଣ। ତୋର ସେଇ ସାଗରଟା ନାହାନ୍ତି। ମରି ଯାଇଛି।
ମିଛ କହୁଛ ସତ କହୁଛୁ ତୋର ସେଇ ସାଗରଟାକୁ ମୁଁ ନିଜ ହାତରେ ମାରି ଦେଇଛି ଏ ସେ ଯଦି ବଞ୍ଚିଥାନ୍ତା ଏତେ ଦିନ ଯାଏ ନିଶ୍ଚୟ ତୋତେ ସାକ୍ଷାତ କରିବା ପାଇଁ ଆଉ ନାହାନ୍ତି ସେ ତୋର ସାଗରଟା ନାହିଁ ମୁଁ ତେଣୁ ଦେଖ ଏବେ ବି ସମୟ ଅଛି ମୋ କଥାରେ ରାଜି ହେଇଯା ହ୍ୟାଲୋ ଏ ରାଜରାଣୀ କରି ରଖିବିଲୋ ଦରକାର ନାହିଁ ସେ ରାଜରାଣୀ ଶୁଣ ମୋ ପ୍ରେମ ଭଲ ପାଇବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି ମୋ ସାଙ୍ଗର କିଛି ବି ହବନି ନିଶ୍ଚୟ ମୋ ସାଙ୍ଗର ଆସିବେ ମୋ ପାଖକୁ ଆଜ୍ଞା ଏ କାହିଁକି ବାରମ୍ବାର ନା କହୁଛି ମୁଁ ବୁଝିଗଲି ଏ କଣ ପାଇଁ ମନା କରୁଛୁ ପେଟରେ ପିଲା ଅଛି ବୋଲି ନା କହୁଛି ଆଉ ସେଇ ପେଟର ପିଲାକୁ ଯଦି ପେଟ ଭିତରେ ମାରି ଦେ ଆରାମରେ ହଁ ମାରିଦେବି ବାସ୍ ତୁ ଯଦି ମୋ କଥାରେ ରାଜି ନ ହେବୁ ଏ ପିଲାଟା ଦୁନିଆକୁ ଆସିବା ଆଗରୁ ପେଟ ଭିତରେ ମରିବ ହଁ ଏ ଜୀବନ ପିଲା ଜନ୍ମ କରିବା ବଦଳରେ ମୋଲା ଛୁଆଟା ଜନ୍ମ କରିବ ମାରିଦେବି ଆଲୋ ଏ ମୋ ଥରୁଟା ପୁରା ଜମା ଆଲୋ ଏ ମୋ ଥରୁଟା ମୋ ସୁନା ମୋ ଗେଲୁ ମୋ ପୁଚୁ ପାଇଲୁ ନାହିଁ ମୁଁ ତ ହାତ ଧରୁଛି
চুপ কেবে শোয়া শোলা ভূত কোটকার চুপ আজ্ঞা ভূত কইলা ইয়ে হইরে গোটে নিরীহ নারীটাকে জঙ্গলরে আনি কোন পাই মারছ এ গৌড় মারছি এই ସେଇଟା ହଉଛି ମୋ ସ୍ତ୍ରୀ କଣ ହେଲା? ମୋ ସ୍ତ୍ରୀ ଉପରେ ମୋର ଅଧିକାର ଅଛି ତୁ କହିବାକୁ କିଏ ବେ তু কি বে শোয়া স্বামী স্ত্রী ভিতরে এন্ডো বলিয়া সন্ড করে দিলু তুই কি বে কি স্বামী বে শোনা তুমি হ্যাঁ আরে নিজ স্ত্রীটাকে সম্মান দিয়েছি কিন্তু আমার স্বামী পরে এটা উছলি পড়ছে নাই ଏ ବାବୁ ପାଦର ଜୋତା କଣ ପଦର ତାপে ଏ ପାଦର ଜୋତାକୁ ପାଦରେ ରହିବାକୁ ଦିଅ କେବେ ମୁଣ୍ଡରେ ମୁଣ୍ଡେଇବା ପାଇଁ ଓହୋ টঙ্কিয়া হে ତାମାନେ ତ ଆଖିରେ ପ୍ରତ୍ୟେକ ନାରୀ ଗୋଟେ ପାଦର ଜୋତା নাই আউ ନାହିଁ ବା ଭୁଲ ନାରୀ ଜନନୀ ଜୟା ଭଗିନୀ ସୁତା আ ନାରୀର ଦ୍ୱିତୀୟ ଅର୍ଥ ହଉଛି ନିଅ ହାତ ମାରିବୁ ତ ଜଲି ପଡି ପାଉଁଶ ହେଇଯିବୁ ଆଉ ମନେ ରଖ ନାରୀର ତିନି ରୂପ ମା ରୂପରେ ଜନ୍ମ ଦିଏ ହାତ ଧରି ବାଟ ଚାଲି ଶିଖି ଭଉଣୀ ରୂପରେ ଭାଇ ହାତ ରାକ୍ଷୀ ବାନ୍ଧେ ଭାଇର ମଙ୍ଗଳ ପାଇଁ ଆଉ ସ୍ତ୍ରୀ ରୂପରେ ସଂସାର ସମସ୍ତ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡେଇ ପ୍ରତ୍ୟେକ ମଣିଷକୁ ସଠିକ ରାସ୍ତା ଚାଲିବାର ନିର୍ଦ୍ଦେଶ ଦେଇଥାଏ ତୁ ସେଇ ମା ଜାତିକୁ ସମ୍ମାନ କରୁଛୁ ଆରେ ଆରେ ତୁ ମୋତେ କୋଉ ମାର ପୁଅ କୋଉ ଭଉଣୀର ଭାଇ ତୁ ଆଉ ସେଇ ମା ଜାତିକୁ ସମ୍ମାନ କରୁଛୁ ଖୁସି କରିବେ ବାହା ହେଇଛୁ ଶଳା ଚଣ୍ଡାଳ ମଣିଷ କୋଟିକାର ବାହା ହେଇଛୁ ଆରେ ମୋ ଭାଇ ହେ ନୁହେଁ ତୋର କ'ଣ ଅଛି ଶଳା ବାହା ହେଇଥିଲେ ଜାଣିଥାନ୍ତୁ ହଁ ତୁ ତ ଭାଇ ଅଛୁ ଆରେ ବାବୁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ হুয়ে ଆରେ ଆଜି ସିନା ଆମର ଝଗଡ଼ା ହେଇଛି କାଲି ତ ପୁଣି ମିଶିବୁ ନା মিশিয়াকু পড়িব না ହଁ? ଆରେ ସ୍ୱାମୀ ସ୍ତ୍ରୀ ଯଦି ନ ମିଶିବୁ ଏ ସଂସାର କେମିତି ଚଳିବ ଆରେ ସଂସାର ଚଳାଇବା ମଣିଷ আরে কথারে অছি পরা সংসার ভিতরে ঘর করিথেলে পথর পড়িলে ଶଳା ଏ ବାବୁ ଏ তো ସ୍ତ୍ରୀ না এটা ହଁ ମୋ ସ୍ତ୍ରୀ ସହ ସମ୍ମାନ ସହ ଏ ସାବୁକା ଚାଲ ଏ। ଆଉ ତା ନହେଲେ ସହ ଦେଖନ୍ତି ଏ। ସ୍ୱାମୀ ସ୍ତ୍ରୀ ବୁଝି ଦଉଛି আরে চাল ନାଇଁ ବାବୁ ନାଇଁ ତମେ ମତେ ଏଠୁ ଛାଡ଼ି ଛାଡ଼ି ବାବୁ ଏଠି ଜଣେ ଜମାରୁ ଭଲ ମଣିଷ ନୁହନ୍ତି ତମେ ଏଠୁ ଚାଲିଗଲା ପରେ ଏ, ଏ, ଏ। ମତେ ବାରୁ ବାରୁ ମାରିଦେବେ ନାଇଁଲ ଏ ଭୁଲ ହେଇଯାଇଛି ଚାଲ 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 ଆଉ ଜମାରୁ ତତେ ଯାବୁ আরে তুমি যাও ମତେ ଛାଡ଼ି ବାବୁ ଚାଲ ବାରେ ଚଣ୍ଡାଳ ମଣିଷ ତତେ କଣ ମୁଁ ଚିହ୍ନି ପାରିଯିବେ ମନେ ପକା ସେଦିନର କଥା ସେଦିନ ଗୋଟାଏ ଡେରି ଲୋକ ଲୋକ ଜଙ୍ଗଲରେ ଆଣି ଗୋଡ଼େ ଗୋଡ଼େ ହାଣି ଦେଇଥିଲୁ ନା ଆଉ ଆଜି ଆଜି ଗୋଟେ ଡେରି ସ୍ତ୍ରୀଟାକୁ ଜଙ୍ଗଲରେ ଆଣି ମାରି କହୁଛୁ ନା ଏଇଟା ମୋ ସ୍ତ୍ରୀ ତୋ ସ୍ତ୍ରୀ ନା ଆଜି ଆମେ ପାଦ ଧରିକି କ୍ଷମା ମାଗ ଆଉ ତା ନହେଲେ ପାଦ ଧରିକି କ୍ଷମା ମାଗ ତାହେଲେ ଭୟଙ୍କର ମାଡ଼ ହବ ଭୟଙ୍କର ମାଡ଼ ହବ ମ୍ୟାଚ ମାର କୋଉ ଭୁଲଟା କରିଥିଲୁ ଯେ ସେ ବା ତୋତେ ଆଣି ଏଠି ଜଙ୍ଗଲରେ ମାଡ଼ ମାରୁଥିଲେ ଦିନକର କଥା ବାବୁ ମୁଁ ଏ ପାଖ ନିଖୋଜ ଅରଣ୍ୟକୁ ମା ମୁଗଳାକୁ ଦର୍ଶନ କରିବା ପାଇଁ ଆସିଥିଲି ସେଠି ଜଣେ ପୁଅ ସହିତ ମୋର ଦେଖା ହେଲା କୁଆଡ଼େ ସେ ଜଙ୍ଗଲରେ ବସବାସ କରନ୍ତି ମୁଁ ତାଙ୍କୁ ଭଲ ପାଇଲି ବାବୁ ଆଉ ତାପରେ ଏ ଦି ଜଣ ଯାଇ ମୋ ବାପାଙ୍କୁ କହିଦେଲେ ହେଲେ ମୋ ବାପା ମୋ ପ୍ରେମ ଭଲ ପାଇବାକୁ ବୁଝିପାରିଲେନି ବାବୁ ଆଉ ମତେ ମୋ ବାପା ରାଜ୍ୟରୁ ନିର୍ବାଚିତ କରିଛନ୍ତି ଥାଉଲ ମା ଆଉ ଏ ଦି ଜଣ ମତେ ଗୋଡ଼େଇଛନ୍ତି ମାରିବା ପାଇଁ ଥାଉଲ ମା ଆଉ କିଛି କହିବାର ଆବଶ୍ୟକ ନାହିଁ ତୋ ପ୍ରତି କ'ଣ ଅନ୍ୟାୟ ହେଇଛି ମୁଁ ବୁଝି ସାରିଛି ବାବୁ ହେଲେ ବା ତୁ ଜମାର ଚିନ୍ତା କରନି ମୁଁ ଅଛି ଏ ଜଙ୍ଗଲ ଦଶ ପର୍ଯ୍ୟନ୍ତ ଏ ଜଙ୍ଗଲରେ କାହାର ଅନିଷ୍ଟ ଘଟିବନି ଆଚ୍ଛା ମା କୋଉ କାରଣରୁ ତତେ ସେମାନେ ମାରୁଥିଲେ ବାବୁ କହିପାରିବୁ ମା ନିଶ୍ଚୟ ବାବୁ ଆଚ୍ଛା ହଁ ହଁ
ଏଇନେ କହୁଥିଲୁ ତୁ କୋଉ ପୁଅଟାକୁ ଭଲ ପାଉଛୁ ପ୍ରେମ କରୁଛୁ ମା ଆଉ ସେଇଥିପାଇଁ ତ ବାବାଟା ତତେ ଘରୁ ବାହାର କରିଦେଇଛି ହଁ ବାବୁ ଆଚ୍ଛା ମା ସେ ପୁଅର ନା କଣ କହିଲୁ ମା ବାବୁ ଦେଖ ମା ମୁଁ ତ ଜଙ୍ଗଲରେ ବୁଲାବୁଲି କରୁଛି ଯଦି କୋଉଠି ଦେଖିଲେ ତାକୁ ନେଇକି ଆସିବି ରେ ମା ତମେ ସତ କହୁଛ ମୋ ସତ କହୁଛି ନା ମା ତମେ ମତେ ସାହାଯ୍ୟ କର କାହିଁକି ସାହାଯ୍ୟ କରିବି ନା ମା ତାହେଲେ କହିବି ବାବୁ ନିଶ୍ଚୟ ସାହାଯ୍ୟ କରିବି ନା ମା ନିଶ୍ଚୟ ତମକୁ ତାଙ୍କର ନା ନିଶ୍ଚୟ କହିଦେ କହିବି ମା କହିଦେ ବାବୁ ମାଲୋ କୁଆଡେ ସେ ଜଙ୍ଗଲରେ ବସବାସ କରନ୍ତି କହିଥିଲେ ସେ ଜଣେ ଦସ୍ୟୁ ପୁଅ ବୋଲି ଆଜକୁ 7-8 ମାସ ହେଇଯିବ ବାବୁ 7-8 ମାସ କୁଆଡେ ଗଲେ କୋଉଠି ରହିଲେ ତାଙ୍କ ସହିତ ମୋର ଜମାରୁ ଦେଖା ହେଇନି ମୋ କଥା କହ ଆଉ ଗୋଟେ କଥା ଜାଣିଛନ୍ତି ବାବୁ ସେ ତାଙ୍କର ଠିକଣା ମଧ୍ୟ ମୋତେ ଦେଇନାହାନ୍ତି କୋଉଠି ରହିଛନ୍ତି ସେ କଥା ମଧ୍ୟ ମୁଁ ଜାଣିନି ଆଚ୍ଛା ମା ଆଉ ତାଙ୍କ ନାଁ ପଚାରୁଥିଲେ ନା ହଁ ମା ବାବୁ ନାହାଟେ କହିଲୁ ମା ତାଙ୍କରି ନାଁ ହଉଛି ହଁ ମା ତାଙ୍କରି ନାଁ ହଉଛି ସାଗର ଚରଣ କଣ କହିଲୁ ସାଗର ଚରଣ ନାଇଁ ସାଗର ପ୍ରକୃତରେ କି ଜାଣିଛୁ ବାବୁ ସାଗର କି ଜାଣିଛୁ ପ୍ରକୃତରେ କି ସେ ସାଗର ହଉଛି ମୋ ପୁଅ ସାଗର ଚରଣ ତାମାନେ ତୁ ମୋ ପୁଅଟାକୁ ପ୍ରେମ ଚାଲରେ ଛନ୍ଦି ଦେଇ କୋଉଠି ଲୁଚେ ଏଠି ଆସିବ ଅଭିନୟ କରୁଛୁ ନାଇଁ ନାଇଁ ବାବୁ ନାରୀ ବୋଲି ସମ୍ମାନର ସହିତ କଥା ହଉଛି ଆଉ ତାର ଜାଣିଛୁ କିଏ ଏ ଜଙ୍ଗଲରେ ବସବାସ କରୁଥିବା ଗୋଟାଏ ଜଙ୍ଗଲ ଦସ୍ୟମ ମଣିଷ ମାରିବା ଏ ଯାଏ ମୁଁ ଭୁଲିନି କେବଳ ମୋ ସାଗର ସ୍ନେହ ମମତାରେ ବନ୍ଧା ହେଇଗଲି ବୋଲି ଗୋଟାଏ ଅମଣିଷରୁ ଭଲ ମଣିଷ ବଞ୍ଚି ଆସିଛି ଦେଖ ମତେ ବାଧ୍ୟ କରୁନାଛି ଆଉ ଗୋଟାଏ ମଣିଷ ମାରିବା ପାଇଁ ତେଣୁ ତତେ ମୋ ହାତ ଯୋଡ଼ିଛି ବେହୁରା ହଉଛି ମୋ ସାଗର କୋଉଠି ଅଛି ମତେ ଫେରେଇ ଦେ ନା ମା ଅନେକ ଜାଗାରେ ଖୋଜିଛି କୋଉଠୁ ପାଉନଥିଲି ନା ମା ତ ମୋର ଯେତେବେଳେ ଶୁଣିଲି ସାଗରଟା ତୋ ପାଖରେ ଅଛି ମୋ ସାଗରକୁ ମତେ ଫେରେଇ ଦେ ନା ମା ମୋ ସାଗର ମୋର ଆବଶ୍ୟକ ନା ମା ଦେଇଦେ ନା ମା ତତେ ମୋ ହାତ ଯୋଡ଼ି ନେହୁରା ହଉଛି ମୋ ପୁଅ ମୋର ଆବଶ୍ୟକ ନା ମା ମୋ ପୁଅ ମୋର ଆବଶ୍ୟକ ଦେଇଦେ ମୋ ପୁଅଟାକୁ ଜାଣିନି ବାବୁ ତୁ ଜାଣିନୁ ସାଗର କୋଉଠି ଅଛି ମୁଁ ଜାଣିନି ତୁ ଜାଣିନୁ ଆରେ ଯାହାକୁ ଭଲ ପାଇଲେ ପ୍ରେମ କଲୁ ଆଉ ସେପଟା ଗଲା କୁଆଡ଼େ ତୁ ଜାଣିବନି କେମିତି ତୁ ସବୁ ଜାଣିଛୁ ଆଉ ଜାଣି ଶୁଣି ମିଛର ଅଭିନୟ କରିଛୁ ନାଇଁ ମୋ ପୁଅଟାକୁ ନ ପାଇଲି ତ ମୁଁ ମରିଯିବି ଆଉ ମୁଁ ମରିବା ଆଗରୁ ଆଗ ତତେ ମାରିଦେବି ବାସ୍ ଶେଷ ଥର ପାଇଁ କହୁଛି ମୋ ପୁଅକୁ ଯିବି ଦିଦି ବାପରେ ମୋ ପୁଅଟାକୁ ମତେ ଫେରେଇ ଦେ ସାଗର କୋଉଠି ଅଛି ଜାଣିନି ମୋ ପୁଅ ମୋର ଆବଶ୍ୟକ ମୋତେ ବିଶ୍ୱାସ ତାମାନେ ତୁ ମୋ କଥା ବୁଝିପାରିବୁନି ନା ତାହେଲେ ତୁ ମୋ ହାତରେ ମରିବୁ ଅନେକ ଥର ବୁଝେଇଛି ହାତ ଯୋଡ଼ିଛି ନେହୁରା ହୋଇଛି ତଥାପି ତୁ ମୋ କଥା ବୁଝିପାରିଲୁ ନା ମୁଁ ମରିବା ଆଗରୁ ଆଗ ତତେ ମାରିଦେବି ବାସ୍ এইটা আমার অশেষ নিষ্পত্তি মারিয়ে দিতে ডাকবো মারিয়ে দেবে মারিয়ে দেবে ଆଉ ମୋତେ ମାରିଦେବା ସହିତ ଏଇ ମୋ ଗର୍ଭ ଯୋଉ ସନ୍ତାନଟି ବଢୁଛି ସେଇ ସାଗର ଚରଣଙ୍କ ରକ୍ତ ତାକୁ ମଧ୍ୟ ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମାରି ଦିଅନ୍ତୁ ବାବୁ ବାବୁ ସାଗରକୁ ଭଲ ପାଇ ମୁଁ ଅନେକ କଷ୍ଟ ସହିଲିଣି ଆଉ ସେ କଷ୍ଟ ସହିବାର ତ ଜମର ନାହିଁ କହୁଥିଲେ ନା କହୁଥିଲେ ସାଗରଙ୍କ ବାପା ବୋଲି ତେବେ ଠିକ ଅଛି ତମ ହାତରେ ସେ ମୋ ଜୀବନ ଚାଲିଯାଏ ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି ବାବୁ ଠିଆ ହେଇ ରହିଲେ ପାଇଁ ମାରିବେ ପରା ମତେ ମାରନ୍ତୁ ବାବୁ ମାରି ଦିଅନ୍ତୁ ମତେ চুপ হয়ে যা লমা চুপ হয়ে যা মোর বহুত বড় ভুল হয়েছি রে মা হে মা সাগরটাকে ন পাই বিরক্তি তো অনেক কথা কইতেছি না মা অনেক কটু কথা কইতেছি না মা আও শেষে শেষে তোপর মা হাত তো উঠে দিচ্ছিল মা হে মা সাগরটাকে ন পাই তো কিছু কথা রাখিল মা
ହେଲେ ସାଗରର ସନ୍ତକ ତ ଗର୍ଭରେ ବଢୁଛି ତାକୁ ଦେଖି ମୁଁ ବଞ୍ଚିଯିବି ଲୋ ମା ହଁ ଲୋ ମା ହେ ମା ତୁ ମତେ ବାବୁ ଡାକିବୁନି ମା ତୁ କେବେ ବି ବାବୁ ଡାକିବୁନି ତୁ ମତେ ବାପା ବୋଲି ଡାକ ବାପା ବାବା মা মতে ক্ষমা করতে বললা মা ওর বহুত বড় ভুলে গেছিল মা এই বাবা নাই তুমি সেମିତି করি বাবা যাହା ମୋ ଭାଗ୍ୟରେ ଅଛି ତାକୁ ମାରି ଦବ କି তাই মা তো সেମିତି কহিবনি মা হে মা চল মা ଆଉ ଡେରି କରିବାନି ଚାଲ ମୋ 10 କୋଟିକୁ ସେଠି ତୁ ବିଶ୍ରାମ କରିବୁ ଆଉ ସାଗରକୁ ମୁଁ କଣ ଅଣକରେ ଖୋଜି ତୋ ପାଖକୁ ଆଣିଦେବି ଲୋ ମା ସତ କହୁଛି ଲୋ ମା ନିଶ୍ଚୟ ଲୋ ମା ଆଲୋ ମା ଯିବା ମୋର 10 କୋଟି ବାବା